ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇବ୍ସ ଆଣ୍ଡ ଥ୍ରିପ୍ସକୁ। ଆଜି ସକାଳ ଗୁରୁବାର ଆଉ ସକାଳର ଆରମ୍ଭ ହୋଇଥିଲା ପାଉଁଶ କାଢ଼ିବା ପାଖରୁ ଆରମ୍ଭ ହେଲା, ଥାଳି ମଜା, ଘର ଝାଟିବା, ସଫା କରିବା, ଏମିତିକା ଚାଲିଲା। ସେଗୁଡ଼ାକ ମୁଁ ଆଉ ଆପଣଙ୍କୁ କ୍ୟାମେରାରେ କି ଦେଖାଇ ପାରିଲିନି। ପାଖରେ କି ଜଣେ ଥିଲା, ତାକୁ ଟିକେ କ୍ୟାମେରାରେ କି ଟିକେ ସୁଟ୍ କରିଦେବା ପାଇଁ, ସୁଟ୍ କରିଦେଲା। ଆଉ ବହୁତ ଗୁଡ଼ାକ ଥାଳି ଶାଶୁ ଘରେ ପଡ଼ିବେ, ପ୍ରତିଟି ସ୍ତ୍ରୀ ଲୋକମାନଙ୍କର ହେଇଥିବ। ପ୍ରତିଟି ସ୍ତ୍ରୀ ଲୋକମାନେ ସବୁ କାମ କରୁଥିବେ, ଶାଶୁ ଘରେ କି ଘରେ କି ଯାହାର ଯେଉଁଠି ଥିବ। ସ୍ତ୍ରୀ ଲୋକମାନଙ୍କର କୌଣସି କିଛି ଶାନ୍ତି ନାହିଁ। ଯେଉଁଠିକି ବି ଯାଅ, କାମ କର। ଯେମିତି ଢେଙ୍କି ସ୍ୱର୍ଗକୁ ଗଲେ ଯେମିତି ଧାନ କୁଟିବ, ସେମିତି ପ୍ରତି ସ୍ତ୍ରୀ ଲୋକମାନଙ୍କର କାମ ବି ସେଇଆ। ସକାଳର ସବୁ କାମ ସରିଲା ପରେ, ବାସି କାମ ସରିଲା ପରେ, ଗାଧୋଇ ଆସିଲା ପରେ ମୋ ପୁଅ ପାଇଁକି ମୁଁ ତିଆରି କଲି ଇଟିଲି, ସାଙ୍ଗରେ କି ଆଉ ସବୁ ଛୁଆମାନେ ଖାଇଲେ। ଏ ତରକାରୀ ମୁଁ ଆଉ ବସେଇ ପାରିଲିନି ତ, ଇଟିଲି ଆଉ ଗୋଟେ ନଡ଼ିଆ ଚଟଣି କରିଦେଇଥିଲି। ମୁଁ ଏତିକି ସେମାନଙ୍କୁ କରିଥିଲି ଆଉ କାକୁଡ଼ି କାଟିକି ଦେଇଥିଲି। ସେମାନେ ଏତିକି ଖାଇଲେ, ତା ବାପା ବି ଖାଇଲେ, ଘର ଅନ୍ୟାନ୍ୟ ସମସ୍ତେ ବି ଖାଇଲେ। ତାପରେ ସେମାନେ କହିଲେ, ଆମେ ଆଳୁଦମ ଖାଇବା। ଆମ ପୁତୁରା ବସି ଆଳୁଦମ ବସେଇଲି। ଛୁଆମାନେ ସବୁ ଖାଇ ଖୁଆକି ଯାଇକି, ମୋ ଛୁଆ ସ୍କୁଲ ଯିବା ଆରମ୍ଭ କଲା, ସେତେବେଳକୁ 10ଟା ବାଜିଲାଣି। ସେ ସ୍କୁଲ ଯିବ, ତାକୁ ବାଟେଇକି ନ ଦେବା ପର୍ଯ୍ୟନ୍ତ ମୋ ପାଖରେ ଆଉ ଶାନ୍ତି ନାହିଁ। ସେ ସ୍କୁଲ ଗଲା। ସ୍କୁଲ ଆସିଲା ପରେ ଦେଖନ୍ତୁ, ଲୁଗା ପଡ଼ିଥିଲା, ସକାଳୁ କାଚିକି ରଖିଥିଲି, ସେସବୁ ଲୁଗା ଗୁଡ଼ାକ ଶୁଖେଇକି ଆଇନି। ତାପରେ ମୋ ଝିଆରୀ, ସେ ବାଲେଶ୍ୱର ଚାଲିଯିବ, ହଷ୍ଟେଲ ଯିବ। ସେ ମୋତେ କହିଲା କି, କାକି, ମୋତେ ଆଇବ୍ରୋ କରିଦିଅ। ବାକି ମୁଁ ପାର୍ଲର ସବୁ କୋର୍ସ ଜାଣିଛି ଏବଂ ମୁଁ ଶିଖଉଛି ବି। ତାପରେ ସେଠି ମୁଁ ଲୁଗା ଶୁଖେଇ, ଖାଇ ଆସିକି, ତା କାମ ସାରିକି ମୁଁ ଗଲି ଛାତ ଉପରକୁ। ଆମର ଆଜି ବଡ଼ି ଦିଆହେଉଛି। ମୋ ଶାଶୁ, ଯା, ଝିଆରୀ, ପୁତୁରା ବୋହୂ ଏମାନେ ସବୁ ମିଶିକି ବଡ଼ି ଦେଉଛନ୍ତି। ବାକି ମୁଁ ଦେଇପାରିଲିନି, ଛୋଟିଆ ଛୁଆଟା ଅଛି, ସେପଟରେ କାମ ଅଛି। ମୁଁ ଆସିକି ସେମାନଙ୍କ ସହିତ ମୁଁ ଆଉ ଲାଗିପାରିଲିନି। ସେମାନେ ବଡ଼ି ଦେଲେ, ମୁଁ ସେପଟରୁ ଆସିକି ଦେଖେଇକି ଆପଣଙ୍କୁ ଆସିକି ମୁଁ କଦଳୀ ଗୁଡ଼ାକ କାନି ଏଗୁଡ଼ାକ ଆମ ବାଡ଼ି କଦଳୀ ଗୁଡ଼ାକ ପାକୁନାହିଁ, ସେଗୁଡ଼ାକ ଭାଜି ଆଣିଲେ କଲା। ତାପରେ ଆରମ୍ଭ ହେଲା। ଆଉ ମୁଁ ଦେଖି ନାହିଁ ରାତିରେ କି ଖରାବେଳେ କ'ଣ ହେଲା, ଥାଳି ମଜା, ଖିଆ ଦିଆ, ମୁଁ ଆଉ ସେଗୁଡ଼ାକ ଆଉ ସୁଟ୍ କରିପାରିଲିନି। ରାତିରେ କି ଯେ ରୁଟିକୁ ଅଟା ଗୁଳେଇତେ ମୁଁ ବସିନି, ମୋ ସାନ ପୁଅ ସିଏ ବି ଅଟା ଗୁଳେଇତେ ମୋ ସାଙ୍ଗରେ କି ବସିଲା। ଅଟା ଗୋଳା ଗୋଳି ସରିଲା ପରେ ଆମର ସେଠି ବିରି, ସକାଳେ ଯେ ବଡ଼ି ଦିଆ ହେଇଥିଲା, ସେଠି ବିରି କିଛି ରଖି ଦିଆ ହେଇଥିଲା, ସେଥିରେ କି ବିରି ବରା ହେଲା। ଆଉ ସେ ଝିଆରୀ ବିରି ବରା କଲେ। ତାପରେ ବିରି ବରା କରତେ କରତେ ଏ ପାଖରେ କି ତରକାରୀ ଗୁଡ଼ାକ ଯେ ଆମେ କଲେ।